ପ୍ରେଜ୍ ଦ ଲର୍ଡ, ସାଲମ, ନମସ୍କାର। ମୁଁ ଆଜି ଛାତ ଉପରେ ପିତ୍ତଳ ହଣ୍ଡାରେ ମଟନ୍ ତରକାରୀ ହେବ କାଠ ଚୁଲିରେ। ଆଉ କେମିତି ହେବ, କେମିତି ମୁଁ କରୁଛି। ପ୍ରଥମ ନେଇଛି ମୁଁ ଛାତ ପାଇଁ ଏଇ ଯେଉଁ ଟିଣ ପ୍ଲେଟ୍ଟା, ଗୋଟେ ଡ୍ରମ୍ର ତାର କଭରଟାକୁ ମୁଁ ରଖିଛି। ତା ଉପରେ ଏଇଟା ମାଟିର ଚୁଲି। ମାଟିର ଚୁଲି ଭିତରେ ଟିକେ ଏଇଟାକୁ ଦେଖ। ମାଟିର ଚୁଲି ଭିତରେ ଏଇସବୁ ପତ୍ର, ଶୁଖିଲା ପତ୍ର ଉଡ଼ିକି ଛାତ ଉପରେ ପଡ଼େ। ମୁଁ ତାକୁ କଲେକ୍ଟ କରିକି ରଖିଥିଲି, ତାକୁ ନେଇଛି। ଏ କାଠ କିଣା ହେଇକି ଆସିଛି ବଜାରରୁ। ଏଇଟା ହେଉଛି ସୋରିଷ ତେଲ। ଏଇଟା ହେଉଛି ପିତ୍ତଳ ହଣ୍ଡା, ପିତ୍ତଳର ପିଠା ପାତିଆ। ଆଉ ଏଇଟା ହେଉଛି ଗ୍ୟାସ୍ ଲାଇଟର। ତେବେ ବର୍ତ୍ତମାନ ଆମେ ଚୁଲି ଜାଳ ପ୍ରସ୍ତୁତ କରିବା। ତେବେ ଆମର ଚୁଲିର ଜାଳ ବର୍ତ୍ତମାନ ଆରମ୍ଭ ହେଲା। ପତର ଆଉ ଗୋଟେ ନ୍ୟୁଜ୍ ପେପର୍ ବି ଦିଆହେଇଛି ଭିତରେ। ଆକ୍ଚୁଆଲି କ୍ଷମା କରିବେ, ମୋର ତଣ୍ଟିଟା ଟିକେ ବସିଯାଇଛି, ଭାରି ଜୋର ଥଣ୍ଡା ଧରିଛି। ସେଇଥିରେ କାଠଚୁଲିରେ ଚାଲିଛି କାରବାର। ବନ୍ଧୁଗଣ, ଇଏ ହେଲା ଆମର ଦେଶୀ ଘଣା ତେଲ, ସୋରିଷ ତେଲ। ଆଉ ଇଏ ପଡ଼ିଲା, ଟିକେ ଟିକେ ଫେଣ ବାହାରିଲାଣି। ଅଭି ପିଆଜଟା ପକାଇଦେବା। ତେବେ ଇଏ ହେଲା ଲାଲି ପିଆଜ। ୟାର ମଟନ୍ ସାଙ୍ଗରେ ଗୋଟେ ଅଲଗା ପ୍ରକାରର ସମ୍ବନ୍ଧ ଆଉ ୟାର ଟେଷ୍ଟ ଗୋଟେ ଅଲଗା। ଆଉ ଇଏ ଯେଉଁ ଦେଖୁଛନ୍ତି, ଇଏ ହେଲା ଝାଉଁ କାଠ। ଇଏ କିଣା ହେଇଛି ନଖରା ଛକରୁ। ସ୍କୁଟିରେ ଗୋଟେ ଚାଉଳ ବସ୍ତାକୁ ନେଇ ସେ ଚାଉଳ ବସ୍ତା ଭିତରେ କାଠ କିଣିକି ପୂରେଇକିରି ପୁଣି ଭୁବନେଶ୍ୱର ବ୍ୟାକ୍। ମୋତେ ଅଭି ମନେ ପଡ଼ୁଛି, ଓଡ଼ିଆ ବାଇବଲରେ ଆମର ପିତ୍ତଳର ପାତ୍ର ବିଷୟରେ ଯାତ୍ରା ପୁସ୍ତକ ତାର 27 ପର୍ବ ଆଉ 3 ପଦରେ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି ଯେ ଏଇ ପ୍ରକାରର ପାତ୍ର ବନେଇବା ପାଇଁ, ପିତ୍ତଳର ପାତ୍ର। ବାଇବଲରେ ପିତ୍ତଳର ବ୍ୟବହାର ମୁଖ୍ୟତଃ ପୁରାତନ ହଉ ବା ନୂତନ ନିୟମ ହଉ, ଶକ୍ତି, ସ୍ଥିରତା, ନ୍ୟାୟ, ଶୁଦ୍ଧିକରଣ, ଏଇସବୁ ପର୍ପଜରେ, ଏଇସବୁ ବିଷୟ ପାଇଁ ବ୍ୟବହାର କରାଯାଇଛି ପିତ୍ତଳକୁ ସଦାପ୍ରଭୁ ପରମେଶ୍ୱରଙ୍କ ଦ୍ୱାରା, ମନୁଷ୍ୟ ଦ୍ୱାରା ନୁହଁ। ତେବେ ଗଣନା ପୁସ୍ତକରେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତମେ ଗୋଟେ ପିତ୍ତଳର ସର୍ପ ତିଆରି କର, ଆଉ ଯିଏ ସେ ସର୍ପକୁ ଦେଖିବ ସେ ବଞ୍ଚିବ। ଆଜି ପର୍ଯ୍ୟନ୍ତ ଡାକ୍ତରମାନଙ୍କର ସିମ୍ବଲରେ ଦେଖିବେ ଗୋଟେ ସାପ ଗୁଡ଼େଇ ହେଇଛି, ଆଉ ସେଇ ପିତ୍ତଳ ସର୍ପ ମାଧ୍ୟମରେ ସେମାନେ ଜଣେଇବାକୁ ଚାହାନ୍ତି ଯେ ତାହାକୁ ଦେଖିଲେ ସୁସ୍ଥତା ମିଳିବ। ଏହାର ପ୍ରମାଣ ଆପଣ ପାଇବେ ଗଣନା ପୁସ୍ତକ, ପୁରାତନ ନିୟମ ଗଣନା ପୁସ୍ତକ 21 ପର୍ବ 8 ଓ 9 ପଦରେ ୟାର ପ୍ରମାଣ ଆପଣମାନେ ପାଇବେ, ଯୋଉଟାକି ମୁଁ କହୁଛି। ତେବେ ବନ୍ଧୁଗଣ ଦେଖନ୍ତୁ, ଏପଟେ ବାଁ ପଟରୁ ଏଇଟା ହେଉଛି କାଶ୍ମୀରୀ ଚିଲି ପାଉଡ଼ର, ତାପର ଡବାଟା ହେଉଛି ହଳଦୀ ଗୁଣ୍ଡ, ତାପର ଡବାଟା ହେଉଛି ଧନିଆ ଗୁଣ୍ଡ, ତାପରଟା ହେଉଛି ଜିରା ଗୁଣ୍ଡ। ତାପରେ ଏଇ ଯେଉଁ କଫି ବୋତଲଟା ଦିଶୁଛି, ଏଇ ବୋତଲରେ ଅଛି ଖଡ଼ଗପୁରୀ ଗରମ ମସଲା। ମୋର ଦେଖିଥିବେ ଯଦି ଖଡ଼ଗପୁର ଭିଡ଼ିଓଟା, ସେଇ ଖଡ଼ଗପୁରରୁ ହିଁ ଅଣା ହେଇଛି ଏଇ ଖଡ଼ଗପୁରୀ ଗରମ ମସଲା। ମାନେ ପୁରା ଅଥେଣ୍ଟିକ୍, ଯେଉଁଠି ଖଡ଼ଗପୁରୀ ବଟା ହୁଏ ମସଲା, ସେଇଠୁ ଯାଇକରି ଗୋଲବଜାରରୁ ଅଣା ହେଇଛି। ଆଉ ଆମର ପିଆଜଟା ଏତିକି ହେଇଗଲାଣି। ବର୍ତ୍ତମାନ ବଟା ମସଲା ତା ଦେହରେ ପଡ଼ିବ ଆଉ ବାକି ସବୁ ଗୁଣ୍ଡ ମସଲା ପକାଯିବ। ଏଥିରେ ଆମର ବଟା ମସଲା, ଅଦା, ରସୁଣ, ଶୁଖିଲା ମରିଚ ତାର ବଟାଟା ପଡ଼ିଲା, ଆଉ ତା ସାଙ୍ଗରେ ଟମାଟୋ ଗ୍ରାଇଣ୍ଡ ହେଇକି ପଡ଼ିଲା। ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଖଡ଼ଗପୁରୀ ମସଲା, କାଶ୍ମୀରୀ ରେଡ଼୍ ଚିଲି, ହଳଦୀ ଏସବୁ ପଡ଼ିଗଲା। ଆଉ ପିଆଜ ବି ପାଚିଗଲାଣି, ମାନେ ଟିକେ ରେଡ଼ିସ୍ ହେଇଗଲାଣି। ତେବେ ଏବେ ୟାକୁ ଟିକେ ଘାଣ୍ଟଣ ଦରକାର, ଘାଣ୍ଟିବା। ପିତ୍ତଳ ହଣ୍ଡାର ଗୋଟେ ଖାସିୟତ ହେଉଛି, ଇଏ ହେଉଛି ପୁରା ନନ୍ଷ୍ଟିକ୍। ଆପଣମାନେ ନନ୍ଷ୍ଟିକ୍ କିଣୁଥିବେ ୟୁଟେନ୍ସିଲ୍। ଇଏ ହେଉଛି ନନଷ୍ଟିକ୍ର ଜନ୍ମଦାତା ପିତ୍ତଳ ହଣ୍ଡା। ମାନେ ତଳ ଆପଣ ଯେତେ ଯାହା କରନ୍ତୁ ଲାଗିବନି, କିନ୍ତୁ ଚଟୁଟା ଆପଣଙ୍କର ବି ପିତ୍ତଳ ହେବାର ଦରକାର। ଏ ପୁରା ଦେଶୀ ଆମର ପିତ୍ତଳ, ଦେଶୀ ପିତ୍ତଳ ହଣ୍ଡା। ଏଇଟା ବାଡ଼ିଆ ହେଇକିରି ଆମର ଉତ୍ତରାରେ ଯେଉଁ ଅଛନ୍ତି ସବୁ କଂସାରୀ, ତାଙ୍କରି ପାଖରୁ ଜଣଙ୍କ ପାଖରୁ ପୁରା ଦେଶୀ ବାଡ଼ିଆ ଇଏ ହେଉଛି ପିତ୍ତଳ ହଣ୍ଡା। ତେବେ ବନ୍ଧୁଗଣ, ଏଇ ପିତ୍ତଳର ଉପକାରିତା ବିଷୟ ଆପଣମାନେ ଯଦି ବାଇବଲ ପଢ଼ିବେ, ବାଇବଲ ଦ୍ୱାରା ଆପଣମାନେ ଜାଣିପାରିବେ। ଆଉ ଏ ପିତ୍ତଳ ମାଧ୍ୟମରେ ଅନେକ ପ୍ରକାରର ରୋଗ ଆପଣଙ୍କର ସୁସ୍ଥ ହେଇପାରେ, ଆଉ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ୟା ଦ୍ୱାରା ରାନ୍ଧି ଖାଇଲେ ଆପଣମାନେ ପାଇପାରିବେ। ଆଉ ଏଇଟା 2 କେଜି ମାଂସ, ଆଉ ମାଂସଟା ଆମର ପଡ଼ିଗଲା। ବର୍ତ୍ତମାନ ଲୁଣ ଦେଇକିରି ତାକୁ ଆମେ କ'ଣ କରିବା, ଏଇଟା ଲାଲି ଲୁଣ ଦେଖନ୍ତୁ, ଧଳା ଲୁଣ ନୁହଁ, ଲାଲି ଲୁଣ, ଯାହାକୁ ଆମେ ପିଙ୍କ ରକ୍ ସଲ୍ଟ ବୋଲି କହୁ। ତେବେ ମୋର ମଟନଟା ଆସେ କୁଆଖାଇ ବ୍ରିଜ୍ ତଳ ୟୁନୁସ୍ ଭାଇ ପାଖରୁ, ଆଉ ୟୁନୁସ୍ ଭାଇର ହେଉଛି ପୁରା ନମ୍ବର 1 ମଟନ, ଆଉ ସେଇଥିରେ ଆଜି ପ୍ରିପାରେସନ୍ ଚାଲିଛି। ତେବେ ମୁଁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରି ଆଉ ଈଶ୍ୱରଙ୍କୁ ପ୍ରଶଂସା ଦେଇ ମୁଁ ଏଇ 3 ଖଣ୍ଡ କାଠ ଧରିକିରି ଆରମ୍ଭ କରିଛି ମୋର ମଟନ ରନ୍ଧା, ଆଉ ଏଇ ପିତ୍ତଳ ହଣ୍ଡାରେ। ଆଉ ଏଇ 3 ଖଣ୍ଡ କାଠରେ ମୋର ରନ୍ଧା ସରିଯିବ ହୁଏ। ତେବେ ଭୁବନେଶ୍ୱରରେ ମାଂସ କେଜି ହେଲା 750ରୁ 800। ଆପଣ କେତେରେ ଆଣନ୍ତି ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ, ହେଲା। ତେବେ ବନ୍ଧୁଗଣ, ଏଇରକମ ଚାଲିଛି ମୋର ପିତ୍ତଳ ହଣ୍ଡାରେ ମାଂସ କଷା। ତେବେ 3ଟା କାଠରେ ଜାଳ ଟିକେ ଅଧିକ ହେଉଥିଲା ତ ମୁଁ ଗୋଟେ କାଠ ଲିଭେଇ ଦେଇଛି, ଆଉ 2ଟା କାଠରେ ବି ଫୁଟୁଛି। ବନ୍ଧୁଗଣ, ଆମ ଓଡ଼ିଶାରେ ଗ୍ରୀଷ୍ମ ଦିନ ମାନେ ଖରା ଦିନରେ ଏଠି ପ୍ରତ୍ୟେକ ଦିନ ଦିନବେଳେ କମ୍ ସେ କମ୍ 40 ଡିଗ୍ରୀ ସେଣ୍ଟିଗ୍ରେଡ଼ର ଗରମ ଆମର ଛାତ ସହିଥାଏ। ଆଉ ତାହା କ'ଣ ହୁଏ ନା ପ୍ରସାରିତ ହୁଏ, ପୁଣି ରାତିରେ କ'ଣ ହୁଏ ନା ସଙ୍କୁଚିତ ହୁଏ। ତ ଏଇରକମ ଭାବେ ଆମେ ଯଦି ଦେଖିବା, ଆମେ ବେଳେ ଅଧେ ଏଇ ଶୀତ ଦିନରେ ଯଦି ଛାତ ଉପରେ କାଠ ଚୁଲି ଜଳେଇ, ନିଆଁ ଜଳେଇ ଆମେ ଯଦି କ୍ୟାମ୍ପ ଫାୟାର କରିଦେଉଛୁ ବା ଆମେ ଯଦି କିଛି ରନ୍ଧାରନ୍ଧି କରିଦେଉଛୁ, କୌଣସି ଆପତ୍ତି ନାହିଁ। ଆମର ପୂର୍ବ ଓଡ଼ିଶାରେ ମଟନରେ ଟିକେ ଆଳୁ ଯଦି ନ ପଡ଼ିଲା ଆଉ ତାର ମଜା ଆସେନି କୁଆଡ଼େ। ତେଣୁ ଆଳୁ ଟିକେ ପକେଇଲି। ଆଳୁ ପକେଇକି ଘାଣ୍ଟିଲା ବେଳକୁ ଯେଉଁ ବାସ୍ନା, କ'ଣ କହିବି ଆପଣଙ୍କୁ। ଦେଖୁନାହାନ୍ତି ପାରା ଗୁଡ଼ାକ ବି ଉଡ଼ିବାକୁ ଯାଉଥିଲେ, ଆଉ ଯାଉନାହାନ୍ତି, ବସିଛନ୍ତି ଅନେଇକି। ବନ୍ଧୁଗଣ, ଆପଣମାନେ ଏମିତି କେବେ ଆଗରୁ କରିଛନ୍ତି ନିଜର ଘର ଛାତ ଉପରେ ମାଟି ଚୁଲି ଆଉ ପିତ୍ତଳ ହଣ୍ଡା ରୋଷେଇ? ଯଦି ଆପଣମାନେ କରିଥାନ୍ତି ଆଉ ମୋର ରନ୍ଧା ଆପଣଙ୍କ ରନ୍ଧାରେ ଯଦି କିଛି ଅଲଗା ଥାଏ, ମୋତେ ଟିକେ ଦୟାକରି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୁଁ ଏଇ ଚୁଲିଟା ବଲାଙ୍ଗୀରରୁ ଗୋଟେ ଠିକାଦାର ପଡ଼ା ଅଛି, ଠିକାଦାର ପଡ଼ା ଭିତରେ ଗୋଟେ କୁମ୍ଭାର ସାହି ଅଛି, ସେ କୁମ୍ଭାର ସାହିରୁ ମୁଁ ଏଇଟାକୁ କିଣିକି ଆଣିଥିଲି। ତେବେ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ମନ୍ତବ୍ୟ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ପ୍ରାୟତଃ ଆମର ମାଂସ ତରକାରୀଟା ରେଡ଼ି ହେଇ ସାରିଲାଣି, ଆଉ ପୁଣି ଆଉ ଥରେ ଦେଖାହେବ। ଦେଖନ୍ତୁ ଏଇଟା ହେଉଛି ଆମର ମାଂସର ଟେକ୍ସଚର୍। ଆଉ ହାଣ୍ଡି ଭିତରକୁ ମୁଁ ନେଇଆଇଲି, କିଚେନ୍ ଭିତରକୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ଭବନ୍ତୁ ନିରାମୟ। ତେବେ ମୁଖ୍ୟ କଥା ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିବାକୁ ଭୁଲିଗଲି, ଚୁଲିରେ ରନ୍ଧା ତ ହେଲା, ତାକୁ ଲିଭେଇବେ କେମିତି? ପ୍ରଥମେ ଯେଉଁ କଳାକନାଟା ରଖିଛନ୍ତି, ସେଇ କଳାକନାରେ ଏଇ ଚୁଲି ଭିତରୁ ସବୁ ଅଙ୍ଗାରତକକୁ ଢାଳିବେ ଟିଣ ଉପରେ। ଟିଣ ଉପରେ ଢାଲି ତା ଉପରେ କ'ଣ କରିବେ, ପାଣି ଛିଞ୍ଚିବେ। ଦେଖନ୍ତୁ ଦେଇକି ୟାକୁ ଲିଭେଇ ଦେବେ। କାରଣ କେତେବେଳେ କୁଆଡ଼େ ଦିନବେଳେ ଯଦି ଅଙ୍ଗାର ବା କିଛି ପାର୍ଟିକଲ୍ ଉଡ଼ିକିରି କେଉଁଠି ପଡ଼ିଗଲା ଆଉ ନିଆଁ ଲାଗିଯିବ। ତେଣୁ ସେଫ୍ଟିକୁ ବି ଧ୍ୟାନ ଦେବେ ଆଉ ସାବଧାନ ରହିବେ। ୟାକୁ ସବୁ ଲିଭେଇବେ ପୁରା ପାଣିରେ, ସେ ସବୁ ଲିଭିଯିବ। କୌଣସି ଉଷ୍ଣତା, ବାମ୍ଫ କିଛି କାଠରୁ ବାହାରିବନି। ତାପରେ ଆପଣ ଚୁଲିକୁ ଅଲଗାରେ ରଖିବେ। ଦେଖନ୍ତୁ, ମାଟି ଚୁଲି ଗରମ ଅଛି, ଯଦି ଗୋଟେ ଡ୍ରପ୍ ପାଣି ପଡ଼ିଗଲା, ଢୋ, କ'ଣଟା ଚୁଲି।